ସେନ୍ସରସିପ୍ ର ନୂଆ ଯୁଗ। ପ୍ରଥମେ କରୋନାର ଡାଟାକୁ ଲୁଚାଇଲେ, ଏବେ ଚୀନ ସରକାର ଏଆଇର ମୁହଁ ବନ୍ଦ କରିବାକୁ ଆରମ୍ଭ କଲା ଅଭିଯାନ। ଚୀନର କମ୍ୟୁନିଷ୍ଟ ସରକାର ଦେଶରେ ସେନ୍ସରସିପ୍ର ଏକ ନୂଆ ଅଭିଯାନ ଆରମ୍ଭ କରିଛି। ଚୀନର କମ୍ୟୁନିଷ୍ଟ ଶାସନ ସବୁବେଳେ ସରକାରୀ ଗୋପନୀୟତା ଦମନକାରୀ ନୀତି ପାଇଁ ଜଣାଶୁଣା। ପୂର୍ବରୁ ମଧ୍ୟ ସେ ତାର ନାଗରିକମାନଙ୍କ ଉପରେ ଏହାକୁ ନେଇ ଅତ୍ୟାଚାର ଓ ନିର୍ଯାତନା ଦେଇଆସୁଛି, କିନ୍ତୁ ବର୍ତ୍ତମାନ ଚୀନର ସରକାର ଏହି ସେନ୍ସରସିପ୍କୁ ଏକ ନୂଆ ସ୍ତରକୁ ନେବା ଆରମ୍ଭ କଲେଣି। କୋଭିଡ୍ କେଉଁଠାରୁ ଆରମ୍ଭ ହେଲା, ତାର ଯାଞ୍ଚଠାରୁ ଆରମ୍ଭ କରି ମହାମାରୀ ସମ୍ପର୍କିତ ସମସ୍ତ ଖବରକୁ ଚୀନ ସେନ୍ସର କରିଥିଲା। ସୂଚନାଗୁଡ଼ିକୁ ଆସିବାକୁ ଚୀନ ଆଦୌ ଦେଇନଥିଲା, ଏହା ସାରା ବିଶ୍ୱ ଭଲଭାବେ ଜାଣିଛି। ତେବେ ଚୀନର କମ୍ୟୁନିଷ୍ଟ ସରକାର ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ସେନ୍ସର କରିବା ଆରମ୍ଭ କରିଦେଇଛି। ସାରା ବିଶ୍ୱ ଏବେ ଚାଟ୍ ଜିପିଟିର ଉତ୍ତରରେ ଚକିତ ହେଉଛି। ହେଲେ ଚୀନରେ ଚାଟ୍ ଜିପିଟି ଉପରେ ବ୍ୟାନ୍ ଲଗାଇ ଦିଆଯାଇଛି, ଏହାର କାରଣ ସ୍ପଷ୍ଟ। ଚୀନ ସରକାର ଭୟଭୀତ ଯେ ଚାଟ୍ ବକ୍ସରେ ଏଭଳି ଉତ୍ତର ନ ଆସୁ ଯାହା ତାଙ୍କର କମ୍ୟୁନିଷ୍ଟ ସରକାରର ନୀତିଗୁଡ଼ିକୁ ଖରାପ ବୋଲି କହିବ। ଏଭଳି ସମ୍ଭାବନା ଥିବା କାରଣରୁ ଚୀନ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି। ତେବେ ଚୀନରେ ଅନେକ ବଡ଼ ବଡ଼ କମ୍ପାନୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଚାଟ୍ ବକ୍ସ ଓ ଏ ସମ୍ପର୍କିତ ଅନ୍ୟ ପ୍ରଡକ୍ଟ ତିଆରି କରିବାରେ ଲାଗିଛନ୍ତି। ହେଲେ ଚୀନର କମ୍ୟୁନିଷ୍ଟ ସରକାର ଏମାନଙ୍କ ଉପରେ ଲଗାମ ଲଗାଇବାକୁ ଡ୍ରାଫ୍ଟ ନିୟମ ମଧ୍ୟ ଜାରି କରିସାରିଲେଣି। ଚୀନ ସରକାରଙ୍କ ସାଇବର ସ୍ପେସ ଆଡମିନିଷ୍ଟ୍ରେସନ ଏହି ସପ୍ତାହ ଏହି ଡ୍ରାଫ୍ଟ ନିୟମ ଜାରି କରିଛନ୍ତି। ଏହି ଡ୍ରାଫ୍ଟ ନିୟମରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଯେକୌଣସି ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ପାଇଁ କମ୍ୟୁନିଷ୍ଟ ପାର୍ଟିର ନୀତିଗୁଡ଼ିକୁ ମାନିବା ବାଧ୍ୟତାମୂଳକ ହେବ। ଏହା ଚୀନରେ ସେନ୍ସରସିପ୍ର ନୂଆ ଯୁଗର ଆରମ୍ଭ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଚୀନ ସରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସେନ୍ସର କରିବାକୁ ଚେଷ୍ଟା କରୁଛି, ହେଲେ ଏହାକୁ ନେଇ ତା ମନରେ ଦ୍ୱନ୍ଦ୍ୱ ମଧ୍ୟ ରହିଛି। କାରଣ ଚୀନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବଜାର 2021 ମସିହାରେ 23 ବିଲିଅନ୍ ଡଲାରରୁ ଅଧିକ ଥିଲା, ଯାହା 2026 ମସିହାରେ ବଢ଼ି 63 ବିଲିଅନ୍ ଡଲାରରୁ ଉର୍ଦ୍ଧ୍ୱ ହେବାରେ ସମ୍ଭାବନା ରହିଛି। ତେଣୁ ଚୀନ ସରକାର ଯଦି ସେନ୍ସରସିପ୍ ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନିୟନ୍ତ୍ରଣ କରିବେ, ତେବେ ଏହାର ବଜାର ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଚୀନର କମ୍ୟୁନିଷ୍ଟ ସରକାର ମନରେ ଏହି ଭୟ ମଧ୍ୟ ଘାରିଛି। ରିପୋର୍ଟ ଅର୍ଗସ ନ୍ୟୁଜ।